ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ ଆଜି 100ତମ ଏପିସୋଡ୍ରେ ପହଞ୍ଚି, ଯାହାକୁ ନେଇକି ଲକ୍ଷାଧିକ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଶରେ ଥିବା ପ୍ରତିଭାକୁ ସାମ୍ନାକୁ ଅଣାଯାଉଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ ବିଧାୟକ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଗୋଟିଏ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର, ଆଜି ଜନମାନସରେ ଆଦୃତ ହୋଇପାରିଛି, କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଛି, କ'ଣ କହିବେ? ଦେଖନ୍ତୁ, ଆଗରୁ ଏହା କେବଳ ଭାରତବର୍ଷରେ ସୀମିତ ଥିଲା, ଆଜି ଏ ବିଶ୍ୱ ଦରବାରରେ ପହଞ୍ଚିଛି। 100ତମ ମନ୍ କି ବାତ୍ ଅବସରରେ ୟୁନେସ୍କୋର ଡିଜି ସେ ତାଙ୍କର ବାର୍ତ୍ତା ରଖିଛନ୍ତି ଏବଂ ଏମିତି ଏକ ଗୌରବଶାଳୀ ମୁହୂର୍ତ୍ତ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅମୃତ କାଳଖଣ୍ଡ ଦେଇ ଗତି କରୁଛନ୍ତି। ଏ ସମୟରେ G20ର ଅଧ୍ୟକ୍ଷତା ଭାରତବର୍ଷ କରୁଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ପ୍ରଣୟନ ନୀତି ପ୍ରଣୟନ ହେଉଛି। ଏ ଗୌରବମୟ ସମୟରେ ଯେତେବେଳେ 100ତମ ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳନା କରାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେତେବେଳେ ମନ୍ କି ବାତ୍ର ଆୟୋଜନ କରାଯାଉଛି, ଏ ବର୍ତ୍ତମାନ କେବଳ ଭାରତବର୍ଷରେ ସୀମିତ ନ ରହି ସମ୍ପୂର୍ଣ୍ଣ ପୃଥିବୀକୁ ବ୍ୟାପ୍ତ ହୋଇଛି ଏବଂ ସାଧାରଣ ଭାରତୀୟ ଭାବରେ ଆମେ ଏଥିରେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ତାଙ୍କର ମାନସିକତା ଅଛି, ଛୋଟ ଛୋଟ ପ୍ରତିଭାମାନଙ୍କୁ ଟିକେ ଉତ୍ସାହିତ କରି ତାଙ୍କୁ ଆହୁରି ଦୁଇ ପାଦ ଆଗକୁ ବଢ଼ାଇବାର ପ୍ରେରଣା ଯୋଗାଇବା ପାଇଁ, ତାହା ବୋଧହୁଏ ବିଶ୍ୱରେ ବିରଳ। ଏବଂ 2014 ମସିହାଠାରୁ ଆଜି ଯାଏଁ ଦୀର୍ଘ 9 ବର୍ଷ ଧରି କୌଣସି ପଲିଟିକାଲ ଟକ୍ ଶୋ ବିଶ୍ୱରେ ହୋଇନଥିଲା। 100ତମ ମନ୍ କି ବାତ୍ ଏଥିପାଇଁ ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି, ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏବଂ ରାଜ୍ୟରେ ବା ଦେଶ କଥା କୁହନ୍ତୁ, ଯେଉଁ ଛୋଟ ବଡ଼ ପ୍ରତିଭା ଗୁଡ଼ିକ ରହିଛି, ସେହି ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ଏହାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା, ଏ ଥିଲା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଯାହାକୁ ନେଇକି ଗୋଟିଏ ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ ହୋଇଛି। ଆଜି ଜାତିସଂଘରେ ମଧ୍ୟ 100ତମ ଏପିସୋଡ୍ ପ୍ରସାରଣ କରାଯାଇଛି। ତେବେ ସ୍ମୃତି ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ୍, ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ବି ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ, ତେବେ ଏଇ ଯେଉଁ ବଡ଼ ବଡ଼ ପ୍ରତିଭା ଅଛି ଲୁକାୟିତ ଭାବେ ରହିଯାଉଛି, ତାକୁ ସାମ୍ନାକୁ ଆଣିବା ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ କଥା। ସବୁଠୁ ବଡ଼ କଥା ହେଉଛି ଯେ ମୋଦିଙ୍କର ଇ ମନ୍ କି ବାତ୍ରେ ସେଲ୍ଫି ୱିଥ୍ ଡଟର, ବେଟି ବଚାଓ ବେଟି ପଢ଼ାଓ ଆମେ ସ୍ଲୋଗାନ ଦେଉଛୁ, କିନ୍ତୁ କିଏ ଆମେ ନିଜେ ବି ଜାଣିନଥିଲୁ ଯେ ସେଲ୍ଫି ୱିଥ୍ ଡଟରର ମାନ୍ୟତା କ'ଣ। ଆଜି ମୋଦି ଯେ 100ତମ ସଂସ୍କରଣରେ ଆଜି ସେ କଥାକୁ ସମସ୍ତଙ୍କ ଆଗରେ ରଖିଛନ୍ତି ଯେ ଝିଅକୁ ମାନ୍ୟତା ଦେବା ଏବଂ ନାରୀ ଭିତରେ ସୁପ୍ତ ହୋଇଥିବା ପ୍ରତିଭାକୁ ଆଣି ସାମ୍ନା ସମାଜ ଆଗରେ ପହଞ୍ଚାଇବା। କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ ଜଣେ ମହିଳା ଯିଏ ଆପଣଙ୍କ ଜରିରୁ ଅନେକ କଥା ତିଆରି କରୁଥିଲେ ଏବଂ ତାକୁ ଆମେ କେହି ବି ନିଜେ ଜାଣିନୁ। ଆମର କଟକର ତଳି ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଆମେ ନିଜେ ଜାଣିନୁ ଯେ କେନ୍ଦ୍ରାପଡ଼ାରେ ଏତେ ଗୁଣବାନ ଭିତ୍ତିକ ମହିଳା ଜଣେ କିଏ ଲୁଚିକି ରହିଛନ୍ତି, କିନ୍ତୁ ମୋଦିଜୀଙ୍କ ଦୃଷ୍ଟି ପଡ଼ିଲା। ଏଇଭଳି ଅନେକ ମହିଳା ଯେମିତି କାଶ୍ମୀରର ଜଣେ ପଦ୍ମଫୁଲର ନାଡ଼ରେ ତିଆରି କରୁଥିବା ଜିନିଷକୁ ଆଜି ଆମେରିକାରୁ ଅର୍ଡର ଆସୁଛି ଏବଂ ବଲ୍କ ଆମାଉଣ୍ଟର ଅର୍ଡର ଆସୁଛି ବୋଲି ସେ କହୁଛନ୍ତି। ଏମିତି ଅନେକ ମହିଳାଙ୍କୁ ସାମ୍ନାକୁ ଆଣିବା ଏବଂ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା, ସେ ଶିକ୍ଷା କଥା ହେଉ, ସେ ପରିବେଶର କଥା ହେଉ, ସେ ସ୍ୱାସ୍ଥ୍ୟର କଥା ହେଉ, ସବୁ କଥାକୁ ସାମ୍ନାକୁ ଆଣିବା ପାଇଁକା ଇଏ ଯେଉଁ ଲଗାତାର ପ୍ରୟାସ ଥିଲା, ଇଏ ପ୍ରୟାସର ସେଞ୍ଚୁରି ଆମେ ସମସ୍ତେ ଗୋଟେ ଯୁଗରେ ଗତି କରୁଛୁ, ଯେଉଁ ଯୁଗରେ ସବୁଠୁ ଲୋକପ୍ରିୟ ଖେଳ ହେଉଛି ଆପଣଙ୍କର କ୍ରିକେଟ ଏବଂ କ୍ରିକେଟର ଖେଳରେ ସବୁଠୁ ମହାତ୍ମ୍ୟ ଥାଏ କିଏ ସେଞ୍ଚୁରି କରୁଛି। ସେମିତି ଆଜି ବିଶ୍ୱରେ ଯେଉଁ ମନ୍ କି ବାତ୍ର କ୍ରିକେଟ ମ୍ୟାଚ୍ ଥିଲା, ଆଜି ସେଥିରେ ମୋଦିଜୀ 100ତମ ସେଞ୍ଚୁରି ତିଆରି କଲେ। ଯାହା ଭାରତରେ ଥିଲା ତାହା ଆଜି ବିଶ୍ୱରେ ପହଞ୍ଚିଛି ଏବଂ ଯାହାର ପ୍ରତିଫଳନ ଆମେ ଦେଖିଲୁ, ୟୁନେସ୍କୋର ଡିଜି ନିଜେ ତାଙ୍କର ମତାମତ ରଖିଛନ୍ତି ଏବଂ ଲମ୍ବା ସମୟ ଧରି କହିଛନ୍ତି ଯେ ସେ ଶିକ୍ଷା, ସଂସ୍କୃତି ଏବଂ ସାହିତ୍ୟ, ଇଏ ସବୁ କଥାକୁ ଆପଣଙ୍କର ଯେଉଁ ଭାବରେ ଗାରିମାର ସହିତ ଆପଣ ନେଉଛନ୍ତି, ୟାକୁ ସେ ପ୍ରଶଂସା କରିଛନ୍ତି। କେବଳ ୟୁନେସ୍କୋ କରୁଛି ସେ କଥା ନୁହଁ, ବିଭିନ୍ନ ଦେଶ ଆମ ସହିତ ଆଜି ଯୋଡ଼ି ହୋଇଥିଲେ। ଭାରତବର୍ଷରେ ଏହା ଏକ ବିରଳ ଚିତ୍ର ଆମେ ଦେଖିଲୁ ଯେ ଯେଉଁଥିରେ ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଲୋକ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଏବଂ ଆହୁରି ଆଗକୁ ଏହା ସଫଳ ହେବ। ଇଏ ବାର୍ତ୍ତା ମୋଦି ଦେବା ପାଇଁ ଚାହୁଁଛନ୍ତି ଯେ ସାଧାରଣ ଜନତା ଭିତରେ ଲୁଚି ରହିଥିବା ସାଧାରଣ ଗୋଟେ ବ୍ୟକ୍ତି ଯାହାକୁ ସମାଜ ଚିହ୍ନି ପାଉନି, ମୋଦିଙ୍କର ତ୍ରିଶକ୍ତି, ତ୍ରିନୟନ ଏବଂ ଧିଶକ୍ତିରୁ ମୋଦି ତାଙ୍କୁ ଖୋଜିକିନା ସମାଜରୁ ଆଣି ଭାରତ ନୁହଁ ବିଶ୍ୱ ଦରବାରରେ ଠିଆ କରିବା ସହିତ ସମାଜ ସଂସ୍କରଣରେ, ସମାଜର ପରିବର୍ତ୍ତନରେ, ସମାଜ ନୂତନ ଦିଗ ନୂତନ ଦିଶାରେ ତିଆରି କରିବା ପାଇଁ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ
ଏକ ସଫଳ ତାର ଶୀର୍ଷରେ ପହଞ୍ଚିଛି ଏବଂ କୌଣସି ବି ଏକ ପ୍ରଧାନମନ୍ତ୍ରୀ ଏମିତି ନାହାନ୍ତି ବିଶ୍ୱରେ ଯିଏ ଗୋଟେ ଲମ୍ବା ସମୟ ଧରି ସାଧାରଣ ଜନତାଙ୍କ ସହିତ କଥା ହେବା ପାଇଁ କାହାର ସମୟ ଥାଏ କିନ୍ତୁ ଇଏ କଥା ମୋଦି ହିଁ ଦେଖେଇ ପାରିଛନ୍ତି ଇଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ସାରା ବିଶ୍ୱ ମାନିଛି ପ୍ରତିକ୍ରିୟା ଶୁଣୁଥିଲେ ଝାରସୁଗୁଡ଼ାର ଇଏ ପୌର ପରିଷଦରେ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି ଲୋକାଭିମୁଖୀ ହୋଇପାରିଛି ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶର ଥିବା ଲୁକାୟତ ଅବସ୍ଥାରେ ଥିବା ଲୋକକଳା ଲୋକ ପ୍ରତିଭାକୁ ସାମ୍ନାକୁ ଆଣୁଛନ୍ତି ଯାହାକୁ ନେଇକି ଇଏ ଆଗକୁ ମଧ୍ୟ ଆଉ ଲୋକାଭିମୁଖୀ ହୋଇପାରିବ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲା ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜିତଙ୍କ ସହିତ ସଞ୍ଜୟ କୁମାର ଅର୍ଗସ୍ ନ୍ୟୁଜ୍।